ଶିକାର ପୁଅର ଲଜ୍ଜାଜନକ କାଣ୍ଡ। 70 ବର୍ଷୀୟ ବୃଦ୍ଧା ମାଆକୁ ନିର୍ମମ ଭାବେ ମାରୁଥିଲା ପୁଅ। 2021 ରୁ ଆଜି ଯାଏ ଦେଉଥିଲା ନିର୍ଯାତନା ଝିଅକୁ ଜଣାଇଥିଲେ ବୃଦ୍ଧା ମାଆ। ପରେ ମା ରୁମ୍ରେ ଗୋପନରେ କ୍ୟାମେରା ଲଗାଇଲା ଝିଅ। ଏବେ ଧରା ପଡିଲା ପୁଅ ବୋହୂର ସବୁ କାରନାମା। ପୁଅକୁ ଗିରଫ କରିଲା ପଞ୍ଜାବ ପୁଲିସ। ଗର୍ଭ ଯନ୍ତ୍ରଣା ଦେଇ ଜନ୍ମ ଦେଲା, ଏବେ ପୁଅ ହାତରୁ ମାଡ଼ ଖାଇଲା। ବିଧା ଚାପୁଡ଼ା ଯେମିତି ପାଇଲା ସେମିତି ମାରିଲା, ଯାହାର କି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଲା। ଏବେ ନିଜର 73 ବର୍ଷୀୟ ବୃଦ୍ଧା ମାଆକୁ ଏଭଳି ନିର୍ମମ ଭାବେ ନିର୍ଯାତନା ଦେଇ ଆସୁଥିଲା ପୁଅ। ପଞ୍ଜାବ ରୋପ୍ରେ ଏଭଳି ଘଟଣା ଏବେ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ପୁଅର ଏଭଳି ଘୃଣ୍ୟ କାରନାମାକୁ ନେଇ ଏବେ ଚର୍ଚ୍ଚା ଜୋର ଉଠିଛି। ତେବେ ଏଥିରେ କେବଳ ପୁଅ ନୁହେଁ, ବୃଦ୍ଧାଙ୍କର ବୋହୁ ଓ ନାତି ବି ମାଡ଼ ମାରୁଥିବା ଅଭିଯୋଗ ଆସିଛି। ଏନେଇ ବୃଦ୍ଧା ଜଣକ ନିଜ ଝିଅକୁ ଜଣାଇଥିଲେ। ଏହାପରେ ଝିଅ ଆସି ବୃଦ୍ଧା ମା ରହୁଥିବା ଘରେ ଗୋପନରେ CCTV କ୍ୟାମେରା ଲଗାଇଥିଲେ, ଯାହାପରେ ଏହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ CCTV ଫୁଟେଜ ଆଧାରରେ ପୁଲିସ ଏବେ ଆକ୍ସନ ନେଇଛି। ସେପଟେ କୁହାଯାଉଛି 2021 ରୁ ଆଜି ଯାଏ ଏଭଳି ଭାବରେ ନିର୍ଯାତନା ଦେଇ ଆସୁଥିଲେ ଏହି ବୃଦ୍ଧା ମାଆଙ୍କୁ। ଏବେ ବୃଦ୍ଧା ମାଆଙ୍କୁ ସମାଜସେବୀ ସଂଗଠନ ପହଞ୍ଚି ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲ ନେଇଛନ୍ତି। ତେବେ ଅଭିଯୁକ୍ତ ପୁଅ ଜଣଙ୍କ ହେଉଛନ୍ତି ଅଙ୍କୁର ବର୍ମା, ପେଶାରେ ଜଣେ ଓକିଲ। ତେବେ ନିଜେ ଜଣେ ଆଇନଜୀବୀ ହୋଇ ବି ଏଭଳି ଘୃଣ୍ୟ କାରନାମା କରିଛନ୍ତି ଓକିଲ ବାବୁ। ସେପଟେ ମେଡିକାଲ ଚେକଅପ୍ ପରେ ବୃଦ୍ଧା ଆଶାରାଣୀଙ୍କ ଶରୀରରେ ଅନେକ କ୍ଷତଚିହ୍ନ ବି ଦେଖିବାକୁ ମିଳିଛି। ଏବେ ପୁଅ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ଜୋର ଉଠିଛି। ରିପୋର୍ଟ ପ୍ରତିନିଧି।